ଗୋଲାପୀ ଗୋଲାପୀ ଟୁର ସାର୍ଥକ ଟିଭିର ଗୋଟେ ସୁଟିଂ ହେବାର ଥିଲା। ତାର ପିଣ୍ଟୁ ନନ୍ଦ ମୋତେ ଡାକିଥିଲେ ସୁଟିଂ କରିବା ପାଇଁ। ତାଙ୍କର ପାର୍ଟ ଥିଲା ଗୋଟେ ଭାଇ ରୋଲ୍ କରିବା, ତାଙ୍କ ଭାଇର ଭାଇ ରୋଲ୍ କରିଥିଲା। ଆକ୍ଚୁଆଲି ପିଣ୍ଟୁ ନନ୍ଦର ମୁଁ ତାଙ୍କ ମିସେସ୍ ହେଇକି ଗୋଟେ ପାର୍ଟର ସୁଟିଂ କରିବା ପାଇଁ। ତ ସେଠାକାରେ ଯାଇ ପହଞ୍ଚିଲୁ। ସିଡ଼ିଏ ରଖିଥିଲେ, ସିଡ଼ିଏ ତାଙ୍କର କ'ଣ କ୍ୟାନ୍ସଲ୍ ହେଇଗଲା, ମନା ହେଇଗଲା, ସିଡ଼ିଏ ଜାଗାଟା ଚେଞ୍ଜ ହେଇଗଲା। ତ ପଟିଆ, ପଟିଆରେ ବି ସେଠି ବି ସୁଟିଂ ହେଲାନି। ସେକାରେ ନୟାପଲ୍ଲୀ। ତ ନୟାପଲ୍ଲୀ ମୁଁ ସେ ଜାଗାକୁ ଗଲି। ଗଲା ଭିତରେ ଆକ୍ଚୁଆଲି କ'ଣ ନା, ମୋତେ ନେଇକି ସେଠି ବସିଲେ, 2-3 ଘଣ୍ଟା ବସିଲି। ତାପରେ କହିଲେ ମେକଅପ୍ ନେଲେ, ଟିକେ ମେକଅପ୍ ନେଲି। ତ ମେକଅପ୍ ନେଇକି ଗଲା ପରେ କହିଲେ ସୁଟିଂ ଆଗକୁ। ଫିର୍ ବି ଅଧଘଣ୍ଟା ପରେ ବି ସୁଟିଂ ହେଲାନି। ତା ପିଣ୍ଟୁ ନନ୍ଦ ମୋତେ ପଚାରିଲେ, ତୁମକୁ ସବୁ ମାନସ ବୋଲି ଗୋଟେ ପିଲା ତୁମ ସବୁ କହିଛନ୍ତି? ମୁଁ କହିଲି, ନା, ମୋତେ କିଛି ସବୁ କହିନାହାନ୍ତି, କିନ୍ତୁ ମୋତେ ଏଇ ଜାଗାକୁ ନେଇକି ଆସିଲେ, ଖାଲି କହିଲେ ସୁଟିଂ ହେବା ପାଇଁ। ତ କହିଲେ, ପିଣ୍ଟୁ ନନ୍ଦ କହିଲେ, ଗୋଟେ କଥା ଶୁଣନ୍ତୁ, ଆମର ଏ ଲାଇନ୍ ହେଉଛି, ତୁମକୁ ଯଦି ଆଗକୁ ଯିବାର ଅଛି, ମୋ ସହିତ ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି, ତ ତୁମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତୁମକୁ ଚିହ୍ନିବେ, ବହୁତ ନାଁ ହେବ, ତୁମ ଫିଲ୍ମରେ ବହୁତ ଉପରକୁ ଯିବ, ତୁମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର୍ ହେଇଯିବ। ତୁମ ବହୁତ ଭଲ ସୁଯୋଗ, ବହୁତ ଭଲ ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି। କିନ୍ତୁ ତୁମେ ମୋର ଆମ ପ୍ରଡ୍ୟୁସର୍ ଯେଉଁ ଡାଇରେକ୍ଟର ଅଛି, ତାଙ୍କ ମନ କଥା ଟିକେ ବୁଝିବ। ଆମ ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ତୁମେ କରିବ, ତୁମକୁ ବହୁତ ଉପରକୁ ଯିବ, ତୁମକୁ କିଏ ଚିହ୍ନି। ଏ ଲାଇନ୍ରେ ଫିଲ୍ମରେ ଆସିବା ପାଇଁ ବହୁତ ପିଲା ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି କେବେ ଆସିପାରୁନାହାନ୍ତି। ତୁମେ ଯଦି ଚାହିଁବେ, ତୁମ ପାଇଁ ସବୁ କିଛି ହେଇଯିବ। ତ ମୁଁ ସେଠାରେ କିଛି ନ କହି ପଳେଇ ଆସିଲି ତଳକୁ। ତ ସେ ଯେତେବେଳେ ଖାଇବାକୁ ପଠେଇଲେ, ତଳକୁ ପଠେଇଲେ, ଯାଅ ଖାଇକି ଲଞ୍ଚ କରି ପୁଣି ସୁଟିଂ କରିବ। ତ ପିଣ୍ଟୁ ନନ୍ଦ କହିଲେ, ତୁମେ କ'ଣ ଚିନ୍ତା କର, ଖାଇକି ଆସି ମୋତେ କହିବ। ମୁଁ ତଳକୁ ଆସିଲି, ବାହାରିଲି ପଳେଇ ଆସିବା ପାଇଁ। ଯେହେତୁ ମୁଁ ସେଠି ଆସିବା ପୂର୍ବରୁ ମାନସ ଯିଏ ମୋତେ ନେଇଥିଲା, ତାକୁ ଏ ବିଷୟରେ କହିଲି ମୁଁ ଯାଉଛି, କାହିଁକିନା ମୁଁ ଆସିଲା ପରେ ସେ କାଳେ ଖୋଜାଖୋଜି କରିବେ। ତ ମୁଁ ସେଥିପାଇଁ ଜଣେଇକି ଆସିଲି। କିନ୍ତୁ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଆସିଲା, ମୋତେ ଛାଡ଼ିଲାନି, ମୋ ସହିତ ବିହେଭ୍ ଖରାପ କଲା, କହିଲା ଯିବୁନି, ଚାଲ। ସେ ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ଟଣା ଉଟରା ବି। ସେ ହୋଟେଲ ତର ମୋତେ ଟଣା ଉଟରା କଲା, କହିଲେ ଚାଲ, ସେ ଭିତରକୁ ଚାଲ ଆଉ ରୁମ୍କୁ ଚାଲ। ସେ ସାଇଡ଼୍ ତାପରେ ତାଙ୍କୁ ଗୋଟେ ରେଡ଼୍ ହୋଟେଲ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ି ଆଗକୁ ମୋତେ ବସିବା ପାଇଁ ସୁଯୋଗ କଲା। ତିନି ଜଣ ଥିଲେ ସେ ଗାଡ଼ିରେ, ତ ମୋତେ ବସିବା ପାଇଁ ଟଣା ଉଟରା କଲା।